अधीश्वर प्रभु श्री जगन्नाथ तांकर सेवा करी निजकु धन्यमणि भक्त किए केउ उपाय रे महाप्रभुंक सेवारे निजकु नियोजित करिथांति। एमिते एक परिवार हेले कटक दरघा बजार चित्रकर त्रिलोचनक परिवार। स्नान पूर्णिमा ठारु विभिन्न मंदिर और घरे पूजा पाउथिबा श्री जगन्नाथ बलभद्र और सुभद्रांक प्रतिमूर्ति को रंग करिबाकु लोके नै आसन्ते। आउ परिवार सह मिसि नवजौवन पूर्वरु मूर्ति गुडीकु सफा करि अति सुंदर भाबे रंग करन्ति त्रिलोचन। 70 वर्ष हेला तांकर परिवार महाप्रभुंक सेवारे नियोजित थिबारु अत्यंत खुशी। ଆମର ଦେବସ୍ନାନ ପୂର୍ଣ୍ଣମୀ ଗଲା ମାନେ ଠାକୁର ଆସନ୍ତି ଆଉ ରଙ୍ଗ ହେଇକିନା ଯାଆନ୍ତି ଆଉ 1 ତାରିଖ ଗୁଣ୍ଡିଚା ଦିନ ରଙ୍ଗ ହେଇକିନା ସବୁ ଯିବେ ଠାକୁର ଆଉ ଆଉ ସେଇ ହିସାବରେ ଆମର ସ୍ପେସିଫିକ୍ ଆମର ମାନେ ବାପ କରି ଆସୁଥିଲେ ତାଙ୍କ ବାପ କରି ଆସୁଥିଲେ ଏଇ ପିଢ଼ି ଚାଲିଛି ଆଉ। ନିଜ ଜେଜେବାପା ବାପାଙ୍କ ଠାରୁ କାମ ଶିଖିଥିଲେ ତ୍ରିଲୋଚନ। ପାଉଣା ଯାହା ଏଥିରୁ ମିଳୁଛି ତାହା ପର୍ଯ୍ୟାପ୍ତ ହେଉନଥିଲେ ମଧ୍ୟ ମହାପ୍ରଭୁଙ୍କ ସେବା ତାଙ୍କୁ ଖୁସି ଦେଉଥିବା କହନ୍ତି। ସେପଟେ ତାଙ୍କର ରଙ୍ଗ କରିବାର ଶୈଳୀ ଅତ୍ୟନ୍ତ ସୁନ୍ଦର, ସେଥିପାଇଁ ପ୍ରତିବର୍ଷ ନିଜ ନିଜ ଆରାଧ୍ୟଙ୍କୁ ରଙ୍ଗ କରିବାକୁ ତାଙ୍କ ନିକଟକୁ ଆସୁଛନ୍ତି ଲୋକେ। ଜଗନ୍ନାଥ ମୂର୍ତ୍ତି ରଙ୍ଗ କରିବାକୁ ନବଯୌବନ ଦର୍ଶନ ପୂର୍ବରୁ ନବୁ ଘର ସ୍ଥାପନ ପୁଣି କରିବୁ ଦାମର ସେ କିଛି ମୋ ମାନେ ଭଗବାନଙ୍କ ସୁନ୍ଦର ମୂର୍ତ୍ତି ହେଲେ ତେଣୁ ଯେତିକି ସେ ଡିମାଣ୍ଡ କରି ଆମେ ଦେବାକୁ ରାଜି ଅଛୁ କରନ୍ତି ଆଉ ଭଲ। ସ୍ନାନ ପୂର୍ଣ୍ଣିମା ଠାରୁ ନବଯୌବନ ଏହାରି ଭିତରେ ଠାକୁରଙ୍କ ରଙ୍ଗ କରିବାକୁ ଲାଗି ପଡ଼ନ୍ତି ତ୍ରିଲୋଚନ ଆଉ ତାଙ୍କୁ ଏହି କାର୍ଯ୍ୟରେ ସାହାଯ୍ୟ କରନ୍ତି ପୁରା ପରିବାର। କଟକରୁ କ୍ୟାମେରାମ୍ୟାନ୍ ତିରୁପତି ମହାନ୍ତିଙ୍କ ସହ ଅଜୟ ଦାସ, ନନ୍ଦିଘୋଷ ଟିଭି।